ହଜିଯାଉଥିବା ହିସାବର ପୁନରାବୃତ୍ତି ପାର୍ଟ 1 ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଲେଖି ରଖିଛି ବିଭିନ୍ନ ମାପର ଧାରଣା। ଅଣା ଓ ପଇସା ସମ୍ବନ୍ଧରେ ଆମେ ପ୍ରଥମେ ଜାଣିବା। ତ ଦେଖନ୍ତୁ, 1 ଅଣା ସମାନ 6 ପଇସା, 2 ଅଣା ସମାନ 12 ପଇସା, 3 ଅଣା ସମାନ 19 ପଇସା, 4 ଅଣା ସମାନ 25 ପଇସା, 5 ଅଣା ସମାନ 31 ପଇସା, 6 ଅଣା ସମାନ 37 ପଇସା, 7 ଅଣା ସମାନ 44 ପଇସା, 8 ଅଣା ସମାନ 50 ପଇସା, 9 ଅଣା ସମାନ 56 ପଇସା, 10 ଅଣା ସମାନ 62 ପଇସା, 11 ଅଣା ସମାନ 69 ପଇସା, 12 ଅଣା ସମାନ 75 ପଇସା, 13 ଅଣା ସମାନ 81 ପଇସା, 14 ଅଣା ସମାନ 87 ପଇସା, 15 ଅଣା ସମାନ 94 ପଇସା, 16 ଅଣା ସମାନ 100 ପଇସା ସମାନ 1 ଟଙ୍କା ବା ଯାହାକୁ ଆମେ ଟଙ୍କେ ବୋଲି କହିଥାଉ। ବର୍ତ୍ତମାନ ଦେଖନ୍ତୁ ସୁନା ମାପ। ପୁରାତନ କାଳରେ ଏହିସବୁ ଏକକ ବ୍ୟବହାର କରାଯାଉଥିଲା, ଯେପରିକି ପଦିକା, ଧାନ, ରତି, ମଶା, ତୋଳା, ଭରି, ଚିନା ଏବଂ ଗ୍ରାମ। 1 ଭରି ସମାନ 16 ଅଣା ସମାନ 11.564 ଗ୍ରାମ ସମାନ 10 ମଶା ସମାନ 1 ତୋଳା। 1 ମଶା ସମାନ 10 ରତି ଏବଂ 1 ରତି ସମାନ 4 ଧାନ। ଦେଖନ୍ତୁ ଜମି ମାପ। 1 ଏକର ସମାନ 1 ମାଣ ସମାନ 100 ଡେସିମିଲ ସମାନ 25 ଗୁଣ୍ଠ। 1 ଗୁଣ୍ଠ ସମାନ 4 ଡେସିମିଲ ଏବଂ 1 କଡ଼ି ସମାନ 8 ଇଞ୍ଚ। 1 ଜରିବ ସମାନ 66.2 ବିଭକ୍ତ 3 ଫୁଟ ସମାନ 100 କଡ଼ି ସମାନ 66 ଫୁଟ 8 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ ଗୋଟା ବସ୍ତୁ। 1 କଡ଼ା ସମାନ 1, ଅର୍ଥାତ୍ ଗୋଟେକୁ ଆମେ 1 କଡ଼ା ବୋଲି କହିଥାଉ ଏବଂ 4 କଡ଼ା ସମାନ 1 ଗଣ୍ଡା। 20 ଗଣ୍ଡା ସମାନ 1 ପଣ। 16 ପଣ ସମାନ 1 କାହାଣ। ପାନପତ୍ର। 1 କଡ଼ା କେତୋଟି ପାନପତ୍ର ଥାଏ? 50ଟି ପାନପତ୍ର ଥାଏ। କେନ୍ଦୁପତ୍ର 1 କେରି ସମାନ 12ଟି, ଅର୍ଥାତ୍ 1 କେରିରେ 12ଟି କେନ୍ଦୁପତ୍ର ଥାଏ। ବର୍ତ୍ତମାନ ଦେଖନ୍ତୁ ଧାନ ମାପ। 1 ଗଉଣୀ ସମାନ 5 ମାଣ। 1 ପଉଟି ସମାନ 20 ଗଉଣୀ। 1 ଭରଣ ସମାନ 80 ଗଉଣୀ ସମାନ 4 ପଉଟି। 200 କିଲୋଗ୍ରାମ ସମାନ 1 ଭରଣ। 100 କିଲୋଗ୍ରାମ ସମାନ 10 ନଉତି। 1 ନଉତି ସମାନ 4 ଗଉଣୀ। 1 ଗଉଣୀ ସମାନ 4 ଅଡ଼ା। 1 ଅଡ଼ା ସମାନ 2 ବଡ଼ା। 1 ବଡ଼ା ସମାନ 2 ସଲା। 1 ସଲା ସମାନ 2 ଅଧା। 1 ଅଧା ସମାନ 2 ପାଇକା। 1 ପାଇକା ସମାନ 2 ଖାଡ଼ିଆ।